ଓମ୍ଫେଡ୍ର ଅଧ୍ୟକ୍ଷ ସରୋଜିନୀ ମିଶ୍ର 80 ଦଶକରେ ମାତ୍ର 2 ଗାଈରୁ ଆରମ୍ଭ କରିଥିଲେ ଗୋପାଳନ। ଏବେ ସେ ନେତୃତ୍ୱ ନେଇଛନ୍ତି ସାରା ରାଜ୍ୟର ଲକ୍ଷ ଲକ୍ଷ ଦୁଗ୍ଧ ଚାଷୀଙ୍କର। ତାଙ୍କ ମୁହଁରୁ ଶୁଣିବା ସମବାୟ ଆନ୍ଦୋଳନରେ ତାଙ୍କ ଭୂମିକା ଓ ସଫଳତାର କଥା। 80 ମସିହା ସେପ୍ଟେମ୍ବର 1ରେ ଯୋଡ଼ିଏ ଜର୍ସି ଗାଈ ଆଣିଲି। 85ରେ ଗୋଟେ କଲି DICରେ ଡାଇରୀ ଲୋନ୍। ସେଥିରେ ଗାଈ ସେତେବେଳେ ଶସ୍ତା ଥିଲା ଗାଈ, ଗାଈ କିଣିକରି ପାଖାପାଖି 17-18ଟା ଗାଈ ମୋର ହେଲେ, କିନ୍ତୁ କ୍ଷୀର ବିକ୍ରି କରିବାର ମାଧ୍ୟମ କିଛି ମୁଁ ପାଇଲିନି। ଯେଉଁମାନେ ଭେଣ୍ଡରମାନେ ନେଲେ ସେ ମୋତେ ଠକିଲେ, ଇଏ କଲେ। ଲାଷ୍ଟରେ ମୁଁ ଭାବିଲି ଯେ ଏଇଟାକୁ ମୁଁ ଭାଙ୍ଗିଦେବି, ଏ କାମ କରିପାରିବିନି। 86 ନଭେମ୍ବର 1ରେ ମୁଁ ପ୍ରଥମ କ୍ଷୀର ଦେଲି ଓମ୍ଫେଡ଼କୁ, ମାନେ କଟକ ମିଲ୍କ ୟୁନିଅନ୍ ଜରିଆରେ। 1ରୁ ଏପ୍ରିଲ 1 ଭିତରେ 13 ଜଣ ମେମ୍ବର ହେଲେ। 13 ଜଣ ମେମ୍ବର ହେବା ପରେ ଏପ୍ରିଲ 11 ଦିନ ପ୍ରଥମ ସୋସାଇଟି ଆରମ୍ଭ କଲି। ସୋସାଇଟି ହେବା ପରେ 2-4ଟା ଗାଁକୁ ନେଇକରି ଅପରେସନ୍ ଏରିଆରେ ସୋସାଇଟି ହେଲା। ସେ 13 ଜଣରେ ମୁଁ ଜଣେ ସ୍ତ୍ରୀ ଲୋକ ଥିଲି। ଯେତେବେଳେ ଆମର ମ୍ୟାନେଜମେଣ୍ଟ ଗଢ଼ା ହେଲା, ସେତେବେଳରୁ ସମସ୍ତେ କହିଲେ ଯେ ଆମେ ତ କରିପାରିନଥିଲୁ, ଆପଣ ଲାଗିଲାଗି କରିଛନ୍ତି, ତେଣୁ ଆପଣ ଆର ପ୍ରେସିଡ଼େଣ୍ଟ ହୁଅନ୍ତୁ। 87 ମସିହା ଏପ୍ରିଲ 11 ଠାରୁ ମୋତେ ଏ ସମବାୟ ଆନ୍ଦୋଳନଟା ଏତେ ଭଲ ଲାଗିଲା, ଯାହାକି ତା ଦେହରେ ବହୁତ ପ୍ରେରଣା ରହିଲା। ଅମୁଲର ଇଏରେ ମୁଁ ଚାଷୀ ହିସାବରେ ଅମୁଲ ଯାଇଥିଲି, ଦେଖିଲି ସେଠାରେ କେମିତି କୋଅପରେଟିଭ୍ ଡେଭଲପ୍ କରିଛି। ତେଣୁ ସେଇ ଦିନଠାରୁ ମୁଁ କେବେ ପଛକୁ ଚାହିଁନି, ମୁଁ ସବୁବେଳେ ଭାବିଛି ଯେ କେମିତି ସମବାୟ ଆନ୍ଦୋଳନରେ, ଓଡ଼ିଶା ମିଲ୍କ ଆନ୍ଦୋଳନରେ ଆଗକୁ ଯାଇପାରିବ। 89ରେ ପୁରା ସେଟାକୁ ଯେତିକି ଜଣ ମେମ୍ବର ଥିଲେ ସେଟାକୁ ଇଏ କରି ଆମେ ପ୍ରଥମ ମହିଳା ଦୁଗ୍ଧ ଉତ୍ପାଦନ ସମବାୟ ସମିତି ଆରମ୍ଭ କଲୁ, ଓଡ଼ିଶାରେ ପ୍ରଥମ ସୋସାଇଟି ହୋଇଥିଲା। ମୋର ଲକ୍ଷ୍ୟ ରହିଲା ମହିଳାମାନେ ଏଥିରେ ସବୁତକ କାମ କରନ୍ତି, ଗାଈର ସମସ୍ତ କାମ, କିନ୍ତୁ ପଇସା ନେଲା ବେଳକୁ ପୁରୁଷ ଲୋକ ନେଇଯାଏ, ଯେଉଁଟାକି ମହିଳାମାନେ ପାଆନ୍ତିନି। ସେମାନେ କିଛି ସବୁ ଟଙ୍କାଟେ ପାଇଁ ତାଙ୍କୁ ହାତ ପାତନ୍ତି, ତେଣୁ ତାଙ୍କର ଆଗ୍ରହ ରହିନି ଯେ ଗାଈ କାମଟାକୁ ଭଲରେ କରିବା, ଆମେ ଆଉ ଟିକେ ଗାଈ ରଖିଲେ ହେବ, ସେ ସେଇଟାକୁ ବାଧ୍ୟରେ କଲାପରି ବାଧ୍ୟବାଧକତା କାମ କରନ୍ତି। ତା'ପରେ ଯେଉଁ 13 ଜଣ ମେମ୍ବରରେ ସୋସାଇଟି ଆରମ୍ଭ ହୋଇଥିଲା, ବର୍ତ୍ତମାନ ତା ଦେହରେ 302 ଜଣ ମହିଳା ମେମ୍ବର ଅଛନ୍ତି। 302 ଜଣ ମହିଳା ମେମ୍ବରଙ୍କୁ ନେଇକରି ବି ମୁଁ 20-25ଟି କରିଛି ସେଲ୍ଫ ହେଲ୍ପ ଗ୍ରୁପ୍ କରିଥିଲି। ସେ ସମୟରେ 2001ରେ ଯେତେବେଳେ ଆରମ୍ଭ ହୋଇନଥିଲା ମିଶନ ଶକ୍ତି, ସେତେବେଳେ ବି ମୁଁ କଣ୍ଟାପଡ଼ା ବ୍ଲକରେ 214ଟି ସେଲ୍ଫ ହେଲ୍ପ ଗ୍ରୁପ୍ ତିଆରି କରିଥିଲି। ତା'ପରେ ବହୁତ ଥର ଆନ୍ଦୋଳନ କରିଛୁ ଯେ ଚାଷୀଙ୍କୁ କାହିଁ କ୍ଷମତା ଦିଆହେଉନି, ଇଏ ହେଉନି। ସେ ଯାହା ହେଉ, ବହୁତ ଆନ୍ଦୋଳନ ପରେ ଚାଷୀଙ୍କୁ କ୍ଷମତା ଦିଆହେବ ବୋଲି ହେଲା। ଏଇ ତ ହେଉଛି ପ୍ରଥମ ଚାଷୀ ବୋର୍ଡ଼ ହେଲା। ମୁଁ ଏଥର ପ୍ରଥମେ ମୋ ସୋସାଇଟିର ପ୍ରେସିଡେଣ୍ଟ ହେଲି, ତା'ପରେ କଟକ ବୋର୍ଡ଼କୁ ଡାଇରେକ୍ଟର ହିସାବରେ ଆସିଲି। ସେଠି ଯେଉଁ 15 ଜଣ ବୋର୍ଡ଼ ଡାଇରେକ୍ଟର, ସେଠି ବି ମୁଁ ଅନକଣ୍ଟେଷ୍ଟରେ ପ୍ରେସିଡେଣ୍ଟ ହେଲି। ଆମ ବୋର୍ଡ଼ରେ ଆମେ 21 ଜଣରୁ 11 ଜଣ ହେଉଛୁ ମହିଳା ଆମ ଭୁବନେଶ୍ୱର ବୋର୍ଡ଼ରେ। ଏଠି ବି ମୁଁ ଅନକଣ୍ଟେଷ୍ଟରେ ହେଲି, ଚେୟାରମ୍ୟାନ୍ ହେଲି। ଚାଷୀମାନଙ୍କ ସାଙ୍ଗରେ ମୁଁ ଥିଲି, ଯେଉଁମାନେ କି ମାନେ ମୁଁ ସ୍ତ୍ରୀ ଲୋକ ହେଇକରି ବି ମୋତେ, ଏତେ ପୁରୁଷ ଲୋକ ଥାଇକରି ବି ମୋତେ ସେମାନେ ବାଛିଲେ। ଏଇ କଥାରେ ହେଉଛି, ଆମେ ଯଦି କାମ କରିବା ତାହେଲେ ଆମ ପାଇଁ କୌଣସି ରିଜର୍ଭେସନ୍ ଦରକାର ନାହିଁ। ମୋର ଲକ୍ଷ୍ୟ ଦୀର୍ଘ ଦିନ ଭିତରେ ଓମ୍ଫେଡ଼ ଯେଉଁ 5 ଲକ୍ଷରୁ 6 ଲକ୍ଷ ଲିଟର କ୍ଷୀର ଭିତରେ ଅଛି, ମୋର ଏଇ ଯେଉଁ ଆଉ 2-3 ବର୍ଷ ଅଛି ତା ଭିତରେ କେମିତି 10 ଲକ୍ଷ ଲିଟର ହେବ। ଆଉ ଇଏ ଯାହାଙ୍କ ଯୋଗୁଁ ଓମ୍ଫେଡ଼, ଯେଉଁ ଚାଷୀଙ୍କ ଯୋଗୁଁ ଓମ୍ଫେଡ଼, ସେମାନେ ଯେମିତି ଜାଣିବେ ଯେ ଓମ୍ଫେଡ଼ ତାଙ୍କର। କ୍ଷୀର ଆମଦାନୀ କରିବାଟା ସହଜ ନୁହଁ, କାହିଁକିନା ଗୋଟେ ଲାଇଫ୍ ଷ୍ଟକ୍ ଉପରେ କାମ କରି କ୍ଷୀର ଦୁହିଁ ତାକୁ ଗାଈଙ୍କର ସବୁ କାମ କରି ଏଠିକି ପଠାଉଛନ୍ତି। ଏଠି ଏହାର ଶ୍ରେୟ ସବୁ ସେ ଚାଷୀମାନଙ୍କ ପାଖେ ପହଞ୍ଚୁ। ଏଇଟା ଚାଷୀମାନଙ୍କର, ଚାଷୀମାନଙ୍କ ପାଇଁ, ଚାଷୀମାନଙ୍କ ଦ୍ୱାରା ବୋଲି ଚାଷୀ ଜାଣୁ। ଓମ୍ଫେଡ଼ ଲସ୍ ହେଲେ ଚାଷୀର ଦେହ କ'ଣ ହୋଇଯାଉ ଯେ ମୋ ସଂସ୍ଥା ଲସ୍ କରିଗଲା। ଓମ୍ଫେଡ଼ ଲାଭ କଲେ ଚାଷୀର ଗର୍ବ ହେଉ ଯେ ମୋ ସଂସ୍ଥା ଲାଭ କରିଛି। ଏଇଟାକୁ କରିବା ପାଇଁକି ଯେଉଁ କଥା ମୁଁ ଏ ବର୍ଷ ବଜେଟ୍ରେ ରଖିଛି ଯେ 100ଟା ସୋସାଇଟିର ମ୍ୟାନେଜମେଣ୍ଟ ମେମ୍ବରମାନଙ୍କୁ କୋପରେଟିଭ୍ ଉପରେ 3 ଦିନିଆ ଟ୍ରେନିଂ ଦେବା ପାଇଁ କଟକରେ, ଆମକୁ କେମିତି 10 ଲକ୍ଷ ଲିଟର ପାଇଁକି ଯିବାକୁ ପଡ଼ିବ। ଏଥିପାଇଁ ସମସ୍ତ ଚାଷୀ ଆଗକୁ ଯିବା ଦରକାର, ସମସ୍ତ ଚାଷୀ ଅନୁଭବ କରିବା ଦରକାର, ଆମ ସଂସ୍ଥା ବଢ଼ିଲେ ଆମେ ବଢ଼ିବା। ଏହା ହେଉଛି ମୋର ଲକ୍ଷ୍ୟ।